ବିରୋଧୀଙ୍କ ମୁହଁରେ ଗୋଟାଏ ନାରା, ଶାସକ ଦଳକୁ ସେମାନେ ବିରୋଧ କରୁଛନ୍ତି, ବିଶେଷ କରି ଶାସକ ଦଳଙ୍କର କାର୍ଯ୍ୟକଳାପକୁ ସେମାନେ ବିରୋଧ କରୁଛନ୍ତି। ଗୋଟେ ସେମାନେ ଅଭିଯୋଗ କରୁଛନ୍ତି, ଏଇଟା ଗୋଟେ ଶାସକ ଦଳ ବିରୁଦ୍ଧରେ ସେମାନେ ଅଭିଯୋଗ କରୁଛନ୍ତି। ଏବଂ କହିବାକୁ ଗଲେ ଆପଣ ଜାଣିଥିବେ କିଛି ଦିନ ତଳେ ଯେତେବେଳେ ଶାନ୍ତିପଲ୍ଲୀ ବସ୍ତିକୁ ଭୁବନେଶ୍ୱର ମଧ୍ୟ ବିଧାୟକ ଯାଇଥିଲେ ଅନନ୍ତ ନାରାୟଣ ଜେନା, ସେତେବେଳେ ଟଙ୍କା ବାଣ୍ଟୁଥିବାର ସେମାନେ ଅଭିଯୋଗ କରିଥିଲେ ଏବଂ ସେମାନେ ବର୍ତ୍ତମାନ ପୁଲିସଙ୍କ ନାଁରେ ଗୋଟେ ଅଭିଯୋଗ କରୁଛନ୍ତି। ବର୍ତ୍ତମାନ ଯେଉଁମାନେ ଅଛନ୍ତି ସ୍ଥାନୀୟ ଲୋକ ସେମାନେ କହିବା କଥା ଯେ ଶାସକ ଦଳ କୌଣସି କାମ କଲାବେଳେ ପୁଲିସକୁ କ'ଣ ଦେଖାଯାଉନି, କେବଳ ବିଜେପିର କାର୍ଯ୍ୟକଳାପକୁ ସେମାନେ ବିରୋଧ କାହିଁକି କରୁଛନ୍ତି। ଏବଂ କହିବାକୁ ଗଲେ ଆପଣ ଦେଖିପାରୁଥିବେ ବହୁ ସଂଖ୍ୟାରେ କର୍ମୀ ଏଠି ଉପସ୍ଥିତ ହୋଇଛନ୍ତି, ସେମାନେ ବିରୋଧ କରୁଛନ୍ତି ଏବଂ ତା ସହିତ ସମସ୍ତେ ମଧ୍ୟ ଏହି କାର୍ଯ୍ୟକଳାପକୁ ବିରୋଧ କରୁଛନ୍ତି। ଆମ ସହିତ କିଛି ଜଣ ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା କ'ଣ କହିବେ? ଯେଉଁ କହିବାକୁ ଗଲେ ଏମାନେ ବୁଥ କ୍ୟାମ୍ପିଂ କଲେ, ବୁଥକୁ ଜବରଦସ୍ତ ବାନ୍ଧି କରି ରଖିଲେ। ଏବେ ବର୍ତ୍ତମାନ ଯେତିକି ଆମ ସିଲ୍ ହେଇକି ଆସିଲା, ଯେଉଁ ଅଫିସର ରହିଲା ସେଠି ବି ରାଗିଂ କଲେ, ଉଇଥ ସେ ମେସିନ୍କୁ ଓପନ୍ କରିକି ସେମାନେ ଖୋଲଖୋଲା ଚ୍ୟାଲେଞ୍ଜ କଲେ, ଆଉ ଶାସକ ଦଳକୁ ସପୋର୍ଟ କଲେ। ନିହାତି ଭାବରେ ଯାହାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଛି। ବେଶ ଅସନ୍ତୋଷ ପ୍ରକାଶ କରୁଛନ୍ତି କର୍ମୀମାନେ ଯେଉଁମାନେ ଉପସ୍ଥିତ ରହିଛନ୍ତି। ଏ ସିସିଟିଭି ଯେଉଁ ଖରାପ ରହିଛି, ଷ୍ଟ୍ରଙ୍ଗରୁମ୍ର ସିସିଟିଭି କାମ ଦେଉନଥିବାରୁ ତାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଧନ୍ୟବାଦ ସୁଶାନ୍ତ।